ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଡକ୍ଟର ଶ୍ରବଣା ବିବେକ ଏମ୍ ସରକାରଙ୍କ ପକ୍ଷରୁ ଆଇପିଏସ୍ ସ୍ତରରେ ବଦଳି ଘୋଷଣା ପରେ ଏଠାକାର କାର୍ଯ୍ୟରତ ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ରଙ୍କୁ କଟକ ଡିସିପି ଭାବରେ ବଦଳି କରାଯାଇଛି। ଫଳରେ ପିନାକ ମିଶ୍ର ଆଜି ନୂତନ ଏସ୍ପିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ନୂତନ ଆରକ୍ଷୀ ଅଧୀକ୍ଷକଙ୍କୁ ଆଜି ବ୍ରହ୍ମପୁର ଏସ୍ପି କାର୍ଯ୍ୟାଳୟଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ନୂତନ ଆରକ୍ଷୀ ଅଧୀକ୍ଷକ ଭାବରେ ନିଜର ଦାୟିତ୍ୱ ଗ୍ରହଣ କରିବା ପରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି। ଆଇପିଏସ୍ ଭାବେ ତାଲିମ ନେବା ସମୟରେ ପ୍ରଥମ କର୍ମଭୂମି ଭାବେ ବ୍ରହ୍ମପୁରରେ ସେ କାର୍ଯ୍ୟ କରିଥିବା କହିଛନ୍ତି। ବ୍ରହ୍ମପୁର ପୋଲିସର ଭଲ ନାଁ ରହିଛି ଏବଂ ଏହାକୁ ଆଗକୁ ନେବାକୁ ଚେଷ୍ଟା କରାଯିବ କହିଛନ୍ତି ନୂତନ ଏସ୍ପି। ସେହି ସ୍ଥାନରେ ପୁନଃ ଆରକ୍ଷୀ ଅଧୀକ୍ଷକ ଦାୟିତ୍ୱ ମିଳିଥିବା ଯୋଗୁଁ ବ୍ରହ୍ମପୁର ପୋଲିସକୁ ଆହୁରି ଅଧିକ ପିପୁଲ ଫ୍ରେଣ୍ଡଲି ପୋଲିସ କରାଯିବା ସହିତ ଅଧିକ ମାତ୍ରାରେ ବୃଦ୍ଧି ପାଉଥିବା ସାଇବର କ୍ରାଇମ୍ ରୋକାଯିବ ବୋଲି ସେ କହିଛନ୍ତି। ଏଥିସହିତ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ସହ ଦୁର୍ଘଟଣା ଏବଂ ଅପରାଧ ରୋକିବା କ୍ଷେତ୍ରରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣା ବିବେକ ଏମ୍। ମୋର ଟ୍ରେନିଂ ଜିଲ୍ଲା ବ୍ରହ୍ମପୁରରୁ ମୋର ଚାକିରି ଜୀବନ ଷ୍ଟାର୍ଟ ହେଇଥିଲା। ଏଇଟା ବହୁତ ବଡ଼ ରେସ୍ପନ୍ସିବିଲିଟି। ଆଇ ଫିଲ୍ ଫର୍ଚୁନେଟ୍ ଯେଉଁ ବ୍ରହ୍ମପୁର ଯେଉଁ ମୋର କର୍ମ ମୁଭି ଯେଉଁ ଯାହାକୁ ଭାବୁଛି ସେଠି ମୋର ଏସ୍ପି ଭାବରେ ପୋଷ୍ଟିଂ ଆଉଥରେ ମିଳିବାଟା ଆମେ ଲୋକସେବା ପାଇଁ ଅଛି। ବ୍ରହ୍ମପୁର ପୋଲିସର ବହୁତ ଭଲ ନାଁ ଅଛି। ସେ ନାଁକୁ ଆମେ ଆହୁରି ଆଗକୁ ବଢ଼ିବାର ଚେଷ୍ଟା କରିବା। ଆମର ସିନିୟର ସଚନ୍ଦି ଇ ଡି ଜି ପି ସାର୍ ଆଇ ଜି ସାର୍ଙ୍କ ନିର୍ଦ୍ଦେଶରେ ଯେଉଁ ଯେଉଁ ଆମକୁ ଟାସ୍କ ମିଳିବ ଯେଉଁ ଚ୍ୟାଲେଞ୍ଜ ଆସିବ ସେ ସବୁ ଚ୍ୟାଲେଞ୍ଜକୁ ଆମେ ଭଲ ଭାବରେ ଫେସ୍ କରିକି ସେଇଟାକୁ ଆମେ ସଲ୍ଭ କରିବୁ। ଗୋଟେ ପିପୁଲ ଫ୍ରେଣ୍ଡଲି ପୋଲିସିଂ ଆମେ କରିବୁ। ରୋଡ଼ ଟ୍ରାଫିକ ଆକ୍ସିଡେଣ୍ଟ ସେଠାରେ କାମ କରିବା ପାଇଁ ଆମର ଚେଷ୍ଟା ଚାଲିବୁ କଣ୍ଟିନ୍ୟୁଅସ୍ଲି। ସାଇବର ଯେହେତୁ ସାଇବର କ୍ରାଇମ୍ ଇନକ୍ରିଜ୍ ହେଉଛି ସେ ସାଇବର କ୍ରାଇମ୍ ଉପରେ ଆମର ଅଧିକ ଫୋକସ୍ ରହିବ। ଲୋକଙ୍କୁ ସାଇବର କ୍ରାଇମ୍ ଉପରେ ଆୱାରନେସ୍ରୁ ଆମେ ଅଧିକ କରିବୁ ଆଉ ସାଇବର କ୍ରାଇମ୍ରେ ଡିଟେକ୍ସନ୍ ଉପରେ ବି ଆମର ଫୋକସ୍ ଅଧିକ ରହିବ ଆଉ କ୍ରାଇମ୍ ଆଉ କ୍ରିମିନାଲ ଆକ୍ଟିଭିଟିଜ୍କୁ କଣ୍ଟ୍ରୋଲ୍ ଆଉ ଡିଟେକ୍ସନ୍ ମଧ୍ୟ ବି ଆମେ ଫୋକସ୍ ରଖିବୁ। ଥ୍ୟାଙ୍କ ୟୁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।